ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ ବନେଇବା ଗୋଟେ ନ୍ୟୁ ରେସିପି। ଘରେ ଆମେ ବନେଇବା ଏକଦମ ଢାବା ଷ୍ଟାଇଲର ସାଧା ତଡ଼କା ବା ଭେଜ୍ ମିକ୍ସ ଡାଲି ତଡ଼କା। ଆପଣମାନେ ୟାକୁ ରାଇସ୍ ସହ କିମ୍ବା ରୁଟି, ନାନ୍, ପରଟା ସହ ବି ଖାଇପାରିବେ। ପୁରା ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ସାଧା ତଡ଼କା ବନେଇବା ପାଇଁ ମୁଁ ମାର୍କେଟରେ ମିଳୁଥିବା ମିକ୍ସ ଡାଲିର ଗୋଟେ ପ୍ୟାକେଟକୁ ନେଇଥିଲି ଏବଂ ତାକୁ ଏମିତି ଭଲ ଭାବରେ 2ରୁ 3 ଥର ଧୋଇଲା ପରେ ରାତିରେ ବତୁରାଇକି ରଖିଦେଇଥିଲି। ଯଦି ଆପଣମାନେ ରାତିରେ ବତୁରେଇ ନାହାନ୍ତି, ୟାକୁ 3 ଘଣ୍ଟା ପୂର୍ବରୁ ମଧ୍ୟ ବତୁରେଇ ପାରିବେ। ସବୁ ଜାଇ ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ୟାକୁ ଏବେ ପ୍ରେସର ଦେଇକି ମୁଁ ଗୋଟେରୁ ଦୁଇଟି ସିଟି ଛାଡ଼ିବା ପର୍ଯ୍ୟନ୍ତ ସିଝେଇ ଦେବି। ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ୟାକୁ ମୁଁ ସିଝେଇ ଦେଇଥିଲି। ଗୋଟିଏରୁ ଦୁଇଟି ସିଟି ଦେଇକି ଆପଣମାନେ ୟାକୁ ବାହାର କରିଦେବେ। ଅଧିକ ସିଟି ଜମାରୁ ଛାଡ଼ିବେନି, ନହେଲେ ତଡ଼କା ସବୁ ସିଝିକି ପୁରା ବିଳିଯିବ। ଡାଲି ଗୁଡ଼ାକ ଆମର ଭଲ ଭାବରେ ଏବେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା ୟା ପାଇଁ। ତ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ଛେଚା ରସୁଣ ଏବଂ ଛେଚା ଅଦାକୁ ନେଇଛି। ଆପଣମାନେ ୟାକୁ ଟିକ୍ ଟିକ୍ କରି କାଟିକି ମଧ୍ୟ ନେଇପାରିବେ। ଅଦା ଏବଂ ରସୁଣକୁ ଅଳ୍ପ ଟିକେ ଫ୍ରାଏ କରିକି ସେଥିରେ ଟିକେ କଟା ପିଆଜ ଦେଇ ଦେଇଥିଲି। ୟାକୁ ଅଳ୍ପ ଟିକେ ଭାଜିବେ। ଅଦା ରସୁଣ ବେଶୀ ଭାଜିବା ଦ୍ୱାରା ତରକାରୀଟି ପିତା ଲାଗିବ। ପିଆଜକୁ ମଧ୍ୟ ମୁଁ ଏଠି ବେଶୀ ଫ୍ରାଏ କରୁନି, ଜଷ୍ଟ ଟିକେ ବ୍ରାଉନି କଲର୍ ଆସିଲା ଯାଏଁ ୟାକୁ ଫ୍ରାଏ କରିବି। ଏଠି ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଟିକେ ଟ୍ରାନ୍ସପେରେଣ୍ଟ କଲର୍ ଆସିଯାଇଛି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇ ଭଲ ଭାବରେ କଷିଦେବି। ଏଠି ଆପଣମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଟମାଟୋ ଆଉ ପିଆଜ ଆମର ସିଝିଗଲା ପରେ ୟାକୁ ଭଲ ଭାବରେ କଷିକି ଗୋଟେ ମସଲା ପ୍ରସ୍ତୁତ କରିବା। ସାଧା ତଡ଼କା ପାଇଁ ଆମର ଯେଉଁ ସ୍ପେଶାଲ ମସଲାଟି ପ୍ରସ୍ତୁତ ହୁଏ, ସେଇଥିପାଇଁ ମୁଁ ନେଇଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲଙ୍କା ଗୁଣ୍ଡ ସହ ଅଳ୍ପ ମସଲା ଗୁଣ୍ଡ ଦେଇକି ପିଆଜ ଏବଂ ଟମାଟୋକୁ ଭଲ ଭାବରେ କଷି ଦେଇଛି। ସାଧା ତଡ଼କାର ଏହି ମସଲାଟି ପ୍ରସ୍ତୁତ କଲାବେଳେ ଗ୍ୟାସର ଫ୍ଲେମ୍କୁ ଜମାରୁ ବି ହାଇ କରିବେ ନାହିଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଏମିତି ଭଲ ଭାବରେ ଘାଣ୍ଟିବେ, ଯାହାଦ୍ୱାରା କି ମସଲାଟି ଆମର ଜଳିଯିବ ନାହିଁ। ଯେହେତୁ ସବୁକିଛି ପାଉଡ଼ର ମସଲା ପଡ଼ିଛି, ତ ଶୁଖିଲା ଲାଗିଲେ ଆପଣମାନେ ଏହି ଜାଗାରେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ କଷି ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟି ଆଉ ଟିକେ ଭଲ ଭାବରେ ସିଝିବା ଯାଏଁ ଛାଡ଼ିଦେବି। ସାଧା ତଡ଼କା ବନେଇବା ପାଇଁ ଆପଣମାନଙ୍କୁ ତା'ର ମସଲା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ମସଲା ଜଳି ନଯାଏ ଏବଂ ସେଥିରେ କିଛି ଅଧିକ କମ୍ ମଧ୍ୟ ହେଇନଯାଏ। ଏବେ ଆମର ପିଆଜ, ଟମାଟୋ ମଧ୍ୟ ସିଝି ଯାଇଛି। ମସଲା ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ସିଝେଇକି ରଖିଥିବା ତଡ଼କାକୁ ଦେଇକି ପ୍ରସ୍ତୁତ କରିବା ଢାବା ଷ୍ଟାଇଲର ସାଧା ତଡ଼କା। ଏଇ ଷ୍ଟେଜରେ ମୁଁ ସିଝେଇକି ରଖିଥିବା ତଡ଼କାକୁ ମୋର ଦେଇଦେଇଛି। ଯେହେତୁ ମୁଁ ଧୋଇକି ୟାକୁ ବତୁରେଇଥିଲି, ତ ସିଝା ପାଣି ମଧ୍ୟ ଦେଇଦେଇଛି। ଏହାର ସିଝା ପାଣିକୁ କେବେ ବି ଫୋପାଡ଼ିବେ ନାହିଁ, କାହିଁକି ନା ଏଥିରେ ବହୁତ ପ୍ରକାର ଡାଲି ମିଶ୍ରିତ ହୋଇଥାଏ। ସବୁଥିରେ ଅଲଗା ଅଲଗା ପ୍ରକାର ଭିଟାମିନ୍ ଥାଏ। ଏଇ ଜାଗାରେ ଆପଣମାନେ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଗରମ ପାଣି ଦେବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଯେହେତୁ ମୁଁ ଆଗରୁ ଗରମ ପାଣି କରିକି ରଖିଥିଲି, ତ ଏଠି ମୁଁ ଅଳ୍ପ ଗରମ ପାଣି ଦେଇଦେଇଛି। ତଡ଼କାକୁ ଅଧିକ ପାଣିଆ ମଧ୍ୟ କରିବେ ନାହିଁ, କିନ୍ତୁ ପ୍ରଥମରୁ ଦେଖନ୍ତୁ, ଏମିତି ଭାବରେ ଟିକେ ଅଧିକା ପାଣି ଦେଇଥିବେ, କାହିଁକି ନା ଥଣ୍ଡା ହେଲା ପରେ ଏହା ଅଧିକ ବହଳିଆ ହୋଇଯାଇଥାଏ। ଏହି ତଡ଼କାରେ ହିଁ ଆପଣମାନେ ନନଭେଜ୍ ମଧ୍ୟ ବନେଇ ପାରିବେ, ଯେମିତିକି ଅଣ୍ଡା ତଡ଼କା, ପନିର ତଡ଼କା, ଏମିତି ବହୁତ ପ୍ରକାର ଅଛି। ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଟିକେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଘୋଡ଼େଇଲା ପରେ ମୋର ଗୋଟେ ଫୁଟ ଆସିଯାଇଛି। ଏହି ପ୍ରୋସେସଟା ଥିଲା ଆମେ ଯେଉଁ ପାଣି ଦେଇଥିଲେ, ସେଇଟା ତଡ଼କା ସହିତ ମିଶିବା ପାଇଁ। ଏବେ ଆମର ତଡ଼କା ସହ ତାର ଝୋଳ ପୁରା ମିଶି ଯାଇଛି। ଟିକେ ଟିକେ ବହଳିଆ ମଧ୍ୟ ଦେଖାଗଲାଣି। ଦେଖନ୍ତୁ, ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ବର୍ତ୍ତମାନ ମୁଁ ଦେଇଦେଇଛି ତଡ଼କା ମସଲା। ଯଦି ଆପଣମାନଙ୍କ ପାଖରେ ତଡ଼କା ମସଲା ନାହିଁ, ତ ଆପଣ ଏଇ ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ଏବେ ତଡ଼କାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ତଡ଼କାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ଯେହେତୁ ଡାଲି ଗୁଡ଼ିକୁ ଆମେ ସିଝେଇଥିଲେ, ତ ତଳେ ଲାଗି ନଯାଏ ଯେପରି। ଏମିତି ଭାବରେ 4ରୁ 5 ମିନିଟ୍ ଫୁଟିଲା ପରେ ଆମର ପ୍ରସ୍ତୁତ ହୋଇଗଲା ଢାବା ଷ୍ଟାଇଲର ସାଧା ତଡ଼କା। ଭେଜ୍ ମିକ୍ସ ତଡ଼କା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ମେଜରମେଣ୍ଟ ମଧ୍ୟ ଏକଦମ ଠିକ୍ ଠାକ୍ ଅଛି। ଅଧିକ ପାଣି ଦେଲେ ପାଣିଆ ହେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବନି। ମୁଁ ୟାକୁ ଏବେ ଗରମ ଗରମ ପରଟା ସହିତ ବାଢ଼ୁଛି। ଆପଣମାନେ ଚାହିଁଲେ ଭାତ ସହ କିମ୍ବା ନାନ୍ ସହ ମଧ୍ୟ ୟାକୁ ଖାଇପାରିବେ। ତ ମୋ ରେସିପିଟି ଭଲ ଲାଗିଥିଲେ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ରେସିପିଟି ଟ୍ରାଏ କରିକି ନିଶ୍ଚୟ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। Thank you all.